ସରକାରୀ ବାବୁଙ୍କ ଘରେ ଯେଉଁଠି ଦେଖିବ ଖାଲି ସୁନା। ଆଲମିରାରୁ ବାହାରିଲା 30 ସୁନାହାର, 25 ମୁଦି। ଭିଜିଲାନ୍ସ ଜବତ କଲାଣି କେବଳ ଅଧ କେଜିଏ ସୁନା। ଯେମିତି ଲାଗୁଛି ଯନ୍ତ୍ରୀଙ୍କ ଘରେ ଖୋଲିଛି ଜୁଏଲାରୀ ଷ୍ଟୋର। ବାବୁଙ୍କ ସବୁ ସମ୍ପତ୍ତି ଦେଖିଲେ ଆପଣ ବି ଟେରା ହୋଇଯିବେ। ଭିଜିଲାନ୍ସ ହାବୁଡ଼ରେ ପଡ଼ିଥିବା ବାବୁଙ୍କ ସୁନା ଗଣିଲେ ସରୁନି। ଯେଉଁଠି ଦେଖିବ ଖାଲି ପୁଳା ପୁଳା ସୁନା। ଡ୍ର ଖୋଲିଲେ ସୁନା, ଆଲମିରା ଖୋଲିଲେ ବି ସୁନା। କେବଳ ବାବୁଙ୍କ ଘରୁ ଏବେ ସୁଦ୍ଧା ବାହାରିଲାଣି ଅଧ କେଜିଏ ସୁନା। ଓଡ଼ିଶା ବ୍ରିଜ ଆଣ୍ଡ କନଷ୍ଟ୍ରକ୍ସନ କର୍ପୋରେସନ, ଓବିସିସିର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ପ୍ରଦୀପ କୁମାର ରଥଙ୍କ 12ଟି ଠିକଣାରେ ଚଢ଼ାଉ ବେଳେ ତାଙ୍କ ଅଚଳାଚଳ ସମ୍ପତ୍ତି ଠାବ ହୋଇଛି। ଏହି ସରକାରୀ ବାବୁଙ୍କର 42ଟି ଫ୍ଲାଟ୍ ଥିବା ସହ 88 ଲକ୍ଷ ଟଙ୍କା ଡିପୋଜିଟ୍ ହୋଇଥିବା ନେଇ ତଥ୍ୟ ପାଇଛି ଭିଜିଲାନ୍ସ। ଏହାସହ ଦୁଇଟି କୋଠା, ଭୁବନେଶ୍ୱରରେ ଦୁଇଟି ଦାମୀ ଫ୍ଲାଟ୍, ଗୋଟିଏ ଔଷଧ ଦୋକାନ, କ୍ରସର ୟୁନିଟ୍, ଚାରିଚକିଆ ଗାଡ଼ି, ଦୁଇଟି ଜେସିବି ଓ ଗୋଟିଏ ଏକ୍ସାଭେଟର ଜବତ କରିଛି ଭିଜିଲାନ୍ସ। ତଥାପି ସରିନାହିଁ ରଥ ବାବୁଙ୍କ ସମ୍ପତ୍ତିର ତାଲିକା। ଘର ଭିତରେ ଯେତେବେଳେ ଭିଜିଲାନ୍ସର ଅଧିକାରୀମାନେ ପ୍ରବେଶ କରି କାଗଜପତ୍ର ଖେଳାନ୍ତି, ସେତେବେଳେ ମୁଣ୍ଡ ତାଜୁବ ହୋଇଯାଏ। କାରଣ ବାବୁଙ୍କ ଘରେ କେବଳ ସୁନା ହିଁ ସୁନା। ଏଇ ଦେଖୁନାହାନ୍ତି, ଏକାଧିକ ସୁନାହାର, ଚେନ୍, ଚୁଡ଼ି, ମୁଦି ଏମିତି।